ଯେତେବେଳେ ଆପଣଙ୍କ କୁକୁର ଆପଣଙ୍କୁ ଚାଟିଥାଏ ସେତେବେଳେ ସେ କେବଳ ଆପଣଙ୍କୁ ଭଲ ପାଇବା ଦେଖାଉନଥାଏ, ବରଂ ସେ ଆପଣଙ୍କୁ ସ୍କାନ୍ କରୁଥାଏ। ପ୍ରକୃତରେ ତା'ର ଜିଭ କେବଳ ଜିଭ ନୁହେଁ, ତାହା ଏକ ବାୟୋଲୋଜିକାଲ ସେନ୍ସର। ଆପଣ କେବେ ଧ୍ୟାନ ଦେଇଛନ୍ତି ଯେତେବେଳେ ଆପଣ ଉଦାସ ଥାଆନ୍ତି ସେତେବେଳେ ଆପଣଙ୍କ କୁକୁର ହଠାତ୍ ଆପଣଙ୍କ ପାଖକୁ କାହିଁକି ଚାଲି ଆସେ? ସେ କାହିଁକି ବାରମ୍ବାର ଆପଣଙ୍କୁ ଚାଟିବାକୁ ଚେଷ୍ଟା କରେ? କାରଣ ସେ କେବଳ ଅନୁଭବ କରେ ନାହିଁ, ସେ ଡିଟେକ୍ଟ ମଧ୍ୟ କରିଥାଏ। ସେ ଆପଣଙ୍କ ଶରୀରର କେମିଷ୍ଟ୍ରିକୁ ପଢ଼ୁଥାଏ। କୁକୁରମାନଙ୍କ ପାଖରେ ପ୍ରାୟ 300 ମିଲିୟନ ଗନ୍ଧ ବାରିବା ଶକ୍ତି ସେଣ୍ଟ ରିସେପ୍ଟର ଥାଏ, ଯେତେବେଳେ କି ମଣିଷଙ୍କ ପାଖରେ କେବଳ 5ରୁ 6 ମିଲିୟନ ଥାଏ। ଏହାର ଅର୍ଥ ସେ ଆପଣଙ୍କୁ କେବଳ ଶୁଙ୍ଘେ ନାହିଁ, ବରଂ ଚାଟି ଚାଟି ମଧ୍ୟ ମାଇକ୍ରୋସ୍କୋପିକ୍ କେମିକାଲ ସିଗ୍ନାଲକୁ ଚିହ୍ନିପାରେ। ଆପଣଙ୍କ ତ୍ୱଚା ଉପରେ ଲୁଣ, ହର୍ମୋନ୍ର ଅଂଶ, ଷ୍ଟ୍ରେସ୍ କେମିକାଲ୍ସ, ଫେରୋମୋନ୍ସ ଏବଂ ଆପଣଙ୍କ ଦିନସାରାର ପରିବେଶର ସୂଚନା ଥାଏ। ଯେତେବେଳେ ଆପଣ ଚିନ୍ତାରେ ଥାଆନ୍ତି ଆପଣଙ୍କ ଶରୀର କର୍ଟିସୋଲ୍ ନିର୍ଗତ କରିଥାଏ ଏବଂ କୁକୁରମାନେ ଏହି ରାସାୟନିକ ପରିବର୍ତ୍ତନକୁ ତୁରନ୍ତ ଧରି ନିଅନ୍ତି। ସେଥିପାଇଁ ଯେତେବେଳେ ଆପଣ ଭିତରୁ ଭାଙ୍ଗି ପଡ଼ନ୍ତି ସେମାନେ କିଛି ନ କହି ଆପଣଙ୍କ ପାଖରେ ଆସି ବସିଯାଆନ୍ତି। କେବେ ହାଲୁକା ଭାବରେ ଚାଟନ୍ତି ତ କେବେ ଆପଣଙ୍କୁ ଜମା ବି ଛାଡ଼ନ୍ତି ନାହିଁ। ଏପରିକି କିଛି ପ୍ରଶିକ୍ଷିତ କୁକୁର ବା ଟ୍ରେଣ୍ଡ କୁକୁର ଅଛନ୍ତି ଯେଉଁମାନେ କେବଳ ଶୁଙ୍ଘିକି କ୍ୟାନ୍ସରର ରୋଗ ମଧ୍ୟ ଚିହ୍ନଟ କରିପାରନ୍ତି। ଏବେ ଶୁଣନ୍ତୁ ଅସଲି କଥା। ଚାଟିବା କେବଳ ସ୍କାନିଂ ନୁହେଁ, ବରଂ ଏହା ତାଙ୍କର ପୂର୍ବପୁରୁଷଙ୍କ ଆଚରଣ ମଧ୍ୟ ଅଟେ। ଯେତେବେଳେ କୁକୁର ଛୁଆ ଜନ୍ମ ହୁଅନ୍ତି ସେମାନଙ୍କ ମା ସେମାନଙ୍କୁ ଚାଟିଥାଏ ସଫା ରଖିବା ପାଇଁ, ଆକ୍ଟିଭ କରିବା ପାଇଁ, ସେମାନଙ୍କ ସମ୍ପର୍କ ଗଢ଼ିବା ପାଇଁ। ଏହାର ଅର୍ଥ ଯେତେବେଳେ ଆପଣଙ୍କ କୁକୁର ଆପଣଙ୍କୁ ଚାଟେ ତାର ମନ କହୁଥାଏ ତୁମେ ତ ମୋ ଦଳର ଅଟ। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି କୁକୁରମାନେ କେବଳ ଗନ୍ଧରୁ ନୁହେଁ, ବରଂ ଆପଣଙ୍କ ମୁହଁର ମାଇକ୍ରୋଫେସିଆଲ ଏକ୍ସପ୍ରେସନ୍ ଏବଂ ସ୍ୱରର ସାମାନ୍ୟ ପରିବର୍ତ୍ତନରୁ ମଧ୍ୟ ବୁଝିଯାଆନ୍ତି ଯେ ଆପଣ ଖୁସି ଅଛନ୍ତି, ରାଗିଛନ୍ତି କିମ୍ବା ଉଦାସ ଅଛନ୍ତି। ଏହାର ଅର୍ଥ କୁକୁର କେବଳ ଏକ ପୋଷା ଜୀବ ନୁହେଁ, ସେ ଏକ ଭାବନାତ୍ମକ ବୁଦ୍ଧିମତ୍ତା ମେସିନ୍ ବା ଇମୋସନାଲ ଇଣ୍ଟେଲିଜେନ୍ସ ମେସିନ୍। ଯିଏ ବି ଏହି ଭିଡ଼ିଓକୁ ଦେଖୁଛନ୍ତି ଦୟାକରି ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ।